ଷଷ୍ଠ ସ୍କନ୍ଧ ଏକାଦଶ ଅଧ୍ୟାୟ। ଋଷିରୁବାଚ କହନ୍ତି ସୁକ ବ୍ରହ୍ମବେତ୍ତା ଇନ୍ଦ୍ରବୃତ୍ରର ଯୁଦ୍ଧ କଥା। ସ୍ୱାମୀ କଥିତ ଧର୍ମବୃତ୍ତେ ଆରତ ନ ଘେନିଲେ ଚିତେ। ପୁଣ ସମସ୍ତ ପଳାଇଲେ ସବଏ ସଂଗ୍ରାମ ଛାଡ଼ିଲେ। କାଳାନୁକୂଳ ଦେବଗଣ ଅସୁର ସୈନ୍ୟ କାଳହୀନ। ଗରୁଡ଼ ପର୍ଣ୍ଣଗ କି ଧରି ତେସନେ ଦେବେ ଦୈତ୍ୟ ମାରି। ଏମନ୍ତେ ଦେଖି ଆତ୍ମାଭୂତେ ଅସୁର ଅତ୍ୟନ୍ତ କୁପିତେ। ତାହାକୁ ଆବରି ଆପଣ ବର୍ଷନା କରନ୍ତି ବହନ। ପଳାଉ ପଳାଉ ପଛରେ ଦୈତ୍ୟଙ୍କୁ କହେ ଶାସ୍ତ୍ର ଗିରେ। ଭୟ ନ କର ତୁମ୍ଭେ ରଣେ ବଧ ହିଁ ଭଲ ପ୍ରାଣୀ ମଣେ। ଏ ବଳବନ୍ତ ପ୍ରାଣୀଙ୍କର ସ୍ୱର୍ଗ ପ୍ରାପ ତହିଁ ଦୁଷ୍କର। ଏତେ ବଲିଣ ତାକୁ କହି ଦେବଗଣକୁ କ୍ରୋଧ ବହି। ଆତ୍ମ ଶରୀର ପ୍ରକାଶିଲା ଦେବଙ୍କୁ ଭୟ କରାଇଲା। ଅସୁର କଲା ଘୋର ନାଦ ବ୍ରହ୍ମାଣ୍ଡେ ଶୁଭିଲା ଶବଦ। ଲୋକେ ହୋଇଲେ ହତ ଜ୍ଞାନ ଦେବେ ଶୁଣିଲେ ତାର ସ୍ୱନ। ସେ ନାଦ ଶୁଣି ଦେବଗଣେ ମୂର୍ଚ୍ଛିତ ହୋଇ ହତ ଜ୍ଞାନେ। ସକଳେ ପଡ଼ିଲେ ଭୂମିରେ ବଜ୍ର ପଡ଼ିଲା ଯେନେ ଶିରେ। ଚକ୍ଷୁ ବୁଜିଲେ ଦେବଗଣେ ପଡ଼ି ଅଛନ୍ତି ଯେହୁ ରଣେ। ଦୁର୍ମଦରଣ ରଙ୍କବୀର ପଦେ ମର୍ଦଇ ବୃତ୍ରାସୁର। ଅବନୀ କମ୍ପାଇ ଅସୁର ଶୂଳ ଘେନିଲା ନିଜ କର। ଭ୍ରମଇ ସଂଗ୍ରାମ ଭୂମିରେ ଯେସନେ ମତ କରିବରେ। ତାହାକୁ ଦେଖି ବଜ୍ରଧର କୋପେ କମ୍ପଇ ଥରହର। ଗଦା ଧରିଣ ବଜ୍ରଧର ତତ୍କ୍ଷଣ କଲେ ସେ ପ୍ରହାର। ଦୁଃସହ ଗଦା ଆସିବାରେ ଦେଖି ଧାଇଲା ବାମ କରେ। ଇନ୍ଦ୍ରର ଗଦା ଧରି କର ସେହି ଗଦାରେ ବୃତ୍ରାସୁର। ଐରାବତ କୁମ୍ଭସ୍ଥଳେ ଦାନବ ପ୍ରହାରିଲା ବଳେ। ତାହାର ଏ କର୍ମ ଦେଖିଣ ସମସ୍ତେ କଲେ ଧନ୍ୟ ଧନ୍ୟ। ଏ ବୃତ୍ର ଗଦାରେ ଐରାବତ ବଜ୍ରରେ ଯେହ୍ନେ ଗିରିହତ। ରଣେ ଭଗ୍ନ ମୁଖ ହୋଇଲା ଇନ୍ଦ୍ରକୁ ଘେନି ବାହୁଡ଼ିଲା। ଅତ୍ୟନ୍ତ ହୋଇଣ ଆରତ ବାହୁଡ଼ି ଗଲେ ଧନୁସତ। ଚକିତେ ହୋଇ ଛର୍ଣ୍ଣଚିତ ଏମନ୍ତେ ଦେବ ପୁରୁହୂତ। ବୃତ୍ରାସୁର ପୁନର୍ବାର ଇନ୍ଦ୍ରକୁ ନ କଲା ପ୍ରହାର। ଅମୃତ ସ୍ରାବୀ ଇନ୍ଦ୍ର କର ଦେଇଣ ହସ୍ତି କୁମ୍ଭସ୍ଥଳ। ଆଶ୍ୱାସ କରି ଦେବବର ରହିଲେ ବୃତ୍ରର ଆଗର। ସଂଗ୍ରାମ କରିବାର ଆସେ ଇନ୍ଦ୍ରକୁ ଦେଖି ଆତ୍ମାବାସେ। ଏ ଭାଇର ହନ୍ତା ବଜ୍ରାୟୁଧ ଦେଖି ଅସୁର କଲା କ୍ରୋଧ। ସ୍ମରଣ କଲା ଭାତୃନାଶ ଶୋକମୟେ ହୋଇ ବିରସ। ବୋଲଇ ଇନ୍ଦ୍ର ମୋ ବଚନ ଶୁଣ ହୋଇ ସାବଧାନ। ବୃତ୍ରାସୁର ବଚନ ଭାଗ୍ୟରୁ କରି ମୋ ଆଗର ସଂଗ୍ରାମେ ଅଛୁ ଦୁରାଚାର। ମୋହର ଭାତୃନାଶକାରୀ ଆଜ ନାସିବି ତୋର ଶିରି। ମୋର ଶସ୍ତ୍ରରେ ହୃଦ ତୋର ନିଶ୍ଚୟ କରିବି ବିଦାର। ଯେଉଁ କାରଣୁ ମୋ ଅଗ୍ରଜ ପାପୀ ଆତ୍ମଜ୍ଞାନୀ ଦ୍ୱିଜ। ଖଡ଼ଗେ ଧରି ତାର ଶିର ଛେଦିଲୁ ତୁହି ଦୁରାଚାର। ପଶୁଙ୍କ ପ୍ରାୟ ତୁ ମାଇଲୁ ସ୍ୱର୍ଗ ଭୋଗକୁ ଇଚ୍ଛା କଲୁ। ଲଜ୍ଜା ସମ୍ପଦ ଦୟା କୀର୍ତ୍ତି ସର୍ବ ଛାଡ଼ିଲୁ ମୂଢ଼ମତି। ମୋର ତ୍ରିଶୂଳେ ତୋର ଶିର ନାଶ ହୋଇବ ଦୁରାଚାର। ଅଗ୍ନି ନ କରିବ ଦହନ ଖାଇବେ ଗୃଧ୍ର କୃମି ଶ୍ୱାନ। ଯେ ତୋର ସଙ୍ଗେ ଦୁଷ୍ଟ ଗଣେ ଗୃହୀତ ଶସ୍ତ୍ର ହୋଇ ରଣେ। ସେ ମୋତେ ପ୍ରହାର କରିଲେ ତାହାଙ୍କୁ ଛାଡ଼ିବି କି ବୋଲେ। ଖଡ଼ଗ ତ୍ରିଶୂଳ ପ୍ରହାରେ କନ୍ଧ ଛେଦିବି ଏହି କରେ। ଏ ଅନନ୍ତରେ ପାଇ ଜ୍ଞାନ ଇନ୍ଦ୍ରକୁ ବୋଲଇ ବଚନ। ଓ ଇନ୍ଦ୍ରଦେବଙ୍କ ଠାକୁର କୁଳି ସେ ମୋର ଶିରହର। ଆତ୍ମାକୁ ବଳି ମୁହିଁ ଦେବି ଶ୍ରୀକୃଷ୍ଣ ଚରଣ ଭଜିବି। ବୋଦେବ ଦେବଙ୍କ ଈଶ୍ୱର ବଜ୍ର କିମ୍ପାଇ ନ ପ୍ରହାର। ଅଗ୍ରେ ଯେ ଅଛ ଉଭା ହୋଇ ସଂଶୟ କର କିସ ପାଇଁ। ଗଦା ପ୍ରାୟ ବଜ୍ର ନମଣ ବଜ୍ର ମୋ ମରଣ କାରଣ। ଆପଣା ତେଜେ ବଜ୍ରଧର ଦେବଙ୍କ ଐରି ସଂହାର। ବିଷ୍ଣୁ ଯନ୍ତ୍ରିତ ଦେବ ମୋର ବିଜୟ ହୋଇବ ତୁମ୍ଭର। ଶ୍ରୀକୃଷ୍ଣ ପାଦ ପଙ୍କଜରେ ମନ ନିବେଶିବୁ ମୁଁ ସ୍ଥିରେ। ତୁମ୍ଭର ବଜ୍ରରେ ମୋହର ହୋଇବ ମହାପାପ ଦୂର। ତିନି ଭୁବନ ପ୍ରାଣୀ କର ବହୁତ ସମ୍ପଦ ଯାହାର। ଉଦ୍ବେଗ ଉଦ୍ୟମେ ତାହାର କଳତ୍ର ସ୍ନେହ ଯେ ଅପାର। ତ୍ରିବର୍ଗ ଦୁଃଖ ଯେତେ ମୋର ନାସିବେ ପ୍ରଭୁ ଚକ୍ରଧର। ଦୁର୍ଲଭ ଯେ ପ୍ରଭୁ ପ୍ରମୋଦେ ଭୃତ୍ୟ ମୁଁ ହୋଇ ଅପ୍ରମାଦେ। ହୋଇବି ଏ ମୋହର ମନ ସେବିବି ମୁହିଁ ଅନୁକ୍ଷଣ। ଯେ ପୁଣ କର୍ମଟି ତୁମ୍ଭର ତାହା କରିବାରେ ଶରୀର। ସୃଷ୍ଟି ଲୋକ ବ୍ରହ୍ମ ଲୋକରେ ମହାରାଜାଙ୍କ ସମ୍ପତ୍ତିରେ। ପାତାଳେ ଅଧିପତି ଯେହି ଏଣେ ମୋର କାର୍ଯ୍ୟ ନାହିଁ। ଯୋଗୀ ସିଦ୍ଧ ଯେ ପୁଣ୍ୟ ନର କାର୍ଯ୍ୟ ମୋ ନାହିଁ ଏହାଙ୍କର। ଏକାନ୍ତ ଭକ୍ତି ତୁମ୍ଭ ପାଦ ବାଞ୍ଛା କରଇ ଚକ୍ରାୟୁଧ।
ଅଜାତ ପକ୍ଷ ଖଗଜେନେ ମାତା ଲୋଡ଼ଇ ଅନୁକ୍ଷଣେ କ୍ଷୁଧାର୍ଥ ହୀଣ ବାଛୁରୀ ମାତା ସ୍ତନକୁ ଲୋଡ଼ା କରି ସ୍ୱାମୀକୁ ପ୍ରିୟା ଭଜେ ଯେନେ ମୋ ମନ ତୋପାଦେ ତେସନେ ମୋ ପ୍ରଭୁ କମଳ ଲୋଚନ ତାପାଦେ ରହୁ ମୋର ମନ ଆପଣା କର୍ମ ବନ୍ଧେ ଯୋଡ଼ି ସଂସାର ଚକ୍ରେ ଅଛି ପଡ଼ି ଏମନ୍ତ ପାପୀ ମୁହିଁ ଯହୁ ଉତ୍ତମ ଲୋକ ସଙ୍ଗ ହେଉ ଦାରା ତନୟ ଗୃହେ ମୋର ଭୋନାଥ ମୋ ମନ ନ କରମ୍ ବୋଲ ଏ ବିପ୍ର ଜଗନ୍ନାଥ ଇନ୍ଦ୍ର ବୃତ୍ରାସୁର ଚରିତ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସହିତଂ ବୈଶିଷ୍ଟ୍ୟାಂ ଷଷ୍ଠ ସ୍କନ୍ଧେ ବୃତ୍ର ବାକ୍ୟ ନାମ ଏକାଦଶ ଅଧ୍ୟାୟ ଆନନ୍ଦେ କବାର ହରି ହରି ବୋଲମ୍।